ସହରରେ ଥିଲେ ଜଣେ ନୀତିବାନ ଶିକ୍ଷକ। ତାଙ୍କ ଛାତ୍ରମାନଙ୍କୁ ନୀତିନିଷ୍ଠ କରି ଗଢ଼ି ତୋଲିବା ଥିଲା ତାଙ୍କ ଲକ୍ଷ୍ୟ। ଦିନେ ତାଙ୍କର ପ୍ରିୟତମ ଛାତ୍ର ମିଛ କହି କିଛି ବନ୍ଧୁଙ୍କ ସହିତ ବଣଭୋଜି କରିବାକୁ ଚାଲିଗଲା। କିନ୍ତୁ ପରେ ଛାତ୍ରଟି ଅନୁତାପ ଜର୍ଜରିତ ହୋଇ ଶିକ୍ଷକଙ୍କ ଆଗରେ ସବୁ କଥା କହିଦେଲା। ଶିକ୍ଷକ ଜଣକ ଏହା ଶୁଣି ଦୁଃଖିତ ଓ କ୍ରୋଧାନ୍ୱିତ ହେଲେ ଏବଂ ଛାତ୍ରକୁ ଆଉ ତାଙ୍କ ପାଖକୁ ନ ଆସିବାକୁ କହିଲେ। ଛାତ୍ରଟିକୁ କ୍ଷମା କରିବାକୁ ଶିକ୍ଷକ ଆଦୌ ପ୍ରସ୍ତୁତ ନଥିଲେ। ଏହାର କିଛି ଦିନ ପରେ ଶିକ୍ଷକଙ୍କ ବାପା ଘରକୁ ବୁଲିବାକୁ ଆସିଲେ। ବାପାଙ୍କ ସହିତ ଗପୁ ଗପୁ ଶିକ୍ଷକ ଏ କଥାଟି ଉଠାଇ କହିଲେ ଯେ ନୀତିନିଷ୍ଠ ଜୀବନକୁ ଗୁରୁତ୍ୱ ଦେଇ ସେ ଭାରି କଡ଼ା ଅଭିମୁଖ୍ୟ ଗ୍ରହଣ କରୁଛନ୍ତି। ସେହି ଛାତ୍ରଟିର ଉଦାହରଣ ଦେଇ ସେ କହିଲେ, ସେ ଥିଲା ମୋର ସବୁଠାରୁ ପ୍ରିୟ, କିନ୍ତୁ ସେ ଯାହା କଲା ସେଥିରେ କ୍ଷମା ଲାଭ କରିବାର ଯୋଗ୍ୟତା ହରାଇଲା। ଏ କଥା ଶୁଣି ବାପା କହିଲେ, ତୁମେ କିନ୍ତୁ ଏ ପ୍ରକାରର ନିଷ୍ପତ୍ତି ନେଇ ଭୁଲ କରିଛ। ଶିକ୍ଷକ ଏହା ଶୁଣି କହିଲେ, ବାପା, ନୈତିକ ଜୀବନଯାପନ କରିବାର ଶିକ୍ଷା ଯଦି ମୁଁ କାହାଠାରୁ ପାଇଥାଏ ସେ ହେଉଛନ୍ତି ଆପଣ, ଅଥଚ ଆପଣ ମୋଠାରେ ତ୍ରୁଟି ଦେଖୁଛନ୍ତି। ଏ କଥା ଶୁଣି ବାପା କହିଲେ, ବାବୁ, ତୁମେ ବି ପିଲାଦିନେ ଜଣେ ସାଧାରଣ ବାଳକ ଥିଲ, ତୁମେ ବି ଭୁଲ କରିଥିଲ ଏବଂ ସେଥିପାଇଁ ଅନୁତାପ କରି ନିଜକୁ ସଜାଡ଼ୁଥିଲ। ଅନୁତାପର ନିଆଁରେ ନ ଜଳିଲେ ଜଣେ ସୁଧୁରିବ ବା କେମିତି? କିନ୍ତୁ ତୁମେ ନିଜ ଛାତ୍ରମାନଙ୍କ ଠାରୁ ଏକାଥରକେ ଚରମ ନୈତିକତା ଆଶା କରୁଛ। ପିଲାରୁ ବଡ଼ ହେବା ଭିତରେ ତୁମେ ଯେଉଁ ବାଟ ଦେଇ ଯାଇଛ ତାହା ଭୁଲିଯାଅ ନାହିଁ। ସେହି ବାଟରେ ନିଜ ପିଲାମାନଙ୍କୁ ମଣିଷ କର। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଗପ କବିତା ଆମ ଏହି ଚ୍ୟାନେଲରେ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଡାଇନାମିକ୍ ଇଣ୍ଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ବହୁମୂଲ୍ୟ ସମୟ ଦେଇ ଆପଣ ଆମ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।